ତ ଆଜି ଆମେ ପଢ଼ିବା ତା'ର ଅଭ୍ୟାସ କରିବା। ଠିକ୍ ଅଛି, ଅଭ୍ୟାସ କରିବା। ଯଦି ପୂର୍ବ ଭିଡ଼ିଓଟା ତୁମେମାନେ ଦେଖିନାହିଁ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ଠିକ୍ ଅଛି, ଦେଖିବା କ'ଣ କହୁଛି ନା ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣର ତୁମ ମନପସନ୍ଦର ଚିତ୍ରଟି ଅଙ୍କନ କର। ଏହା କେଉଁ ପ୍ରକାର କୋଣ ଲେଖ। ତୁମ ପାଇଁ ପ୍ରଥମଟିକୁ କରି ଦିଆଯାଇଛି। ଆଚ୍ଛା, ଇଏ କେଉଁ କୋଣ ହେଲା? ସମକୋଣ, ହଁ କି ନାହିଁ? ଏଇଟା କେଉଁ କୋଣ ହେବ? ଇଏ ତ 90 ଡିଗ୍ରୀରୁ କମ୍ ହେବ କି ନାହିଁ? 90 ଡିଗ୍ରୀରୁ କମ୍ ମାନେ କେଉଁ କୋଣ? ସୂକ୍ଷ୍ମ କୋଣ। ଇଏ ହେଲା ସୂକ୍ଷ୍ମ କୋଣ। ଠିକ୍ ଅଛି, ଇଏ ବି ସେ 90 ଡିଗ୍ରୀରୁ କମ୍, ଇଏ ମାନେ ସୂକ୍ଷ୍ମ କୋଣ। ଇଏ 90 ଡିଗ୍ରୀରୁ ବେଶୀ ହେଇଯିବ। ଦେଖ ତମେ କ'ଣ ହେଇଯାଉଛି? 90 ଡିଗ୍ରୀରୁ ବେଶୀ ହେଇଯାଉଛି ମାନେ ଇଏ ସ୍ଥୂଳ କୋଣ ହେଇଯିବ। ଠିକ୍ ଅଛି, 90 ଡିଗ୍ରୀରୁ ବେଶୀ ମାନେ ସ୍ଥୂଳ କୋଣ। ଆଉ ଇଏ ବି ସେଇ ସୂକ୍ଷ୍ମ କୋଣ ହେଇଯିବ, ଇଏ ବି ସେଇ ସୂକ୍ଷ୍ମ କୋଣ। ଦେଖିବା ତାପରେ କ'ଣ କହୁଛି କ୍ୱେଶ୍ଚନ୍ ନା ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ ଗୁଡ଼ିକ କେଉଁ ପ୍ରକାର କୋଣ ଲେଖ। ଇଏ କେଉଁ କୋଣ ହେବ? ସମକୋଣ, ସିଧା ଅଛି ପୁରା, ସମକୋଣ ହେବ। ଇଏ କେଉଁ କୋଣ ହେବ? ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ କମ୍ ଅଛି, ଇଏ ବି ସେଇ ସୂକ୍ଷ୍ମ କୋଣ। ଇଏ କେଉଁ? ଇଏ 90 ଡିଗ୍ରୀରୁ ବେଶୀ ହେଇଯାଉଛି ମାନେ ଇଏ କେଉଁ କୋଣ ହେବ? ସ୍ଥୂଳ କୋଣ ହେବ। ଠିକ୍ ଅଛି, ଇଏ ବି ସେଇ 90 ଡିଗ୍ରୀକୁ ବେଶୀ ଅଛି ମାନେ ଇଏ ବି ସ୍ଥୂଳ କୋଣ। ଇଏ ହେଇଯିବ ତୁମର, ଇଏ ହେଇଯିବ 90 ଡିଗ୍ରୀ, କାରଣ ଇଏ ସମକୋଣ, ସିଧା ଅଛି। ଦେଖ, 90 ଡିଗ୍ରୀ ହେଉଛି ମାନେ ସମକୋଣ। ଇଏ ଆମର ସମତଳ ସହିତ ମାନେ ଆମର ଫ୍ଲୋର୍ ସହିତ କେଉଁ କୋଣ କରିଛି? ଇଏ ବି ସେଇ ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ କମ୍ ଅଛି, ତ ଇଏ ହେଇଗଲା ସୂକ୍ଷ୍ମ କୋଣ ହେଇଯାଉଛି, 90 ଡିଗ୍ରୀରୁ କମ୍। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା କ'ଣ କହୁଛି ନା ସମାନ ମାପର କେତେ ଗୁଡ଼ିଏ କାଠି ନିଅ, 3 ଗୋଟି କାଠିକୁ ଯୋଡ଼ି ତ୍ରିଭୁଜ ଅଙ୍କନ କର। 3ଟା କାଠି ନେଇଯିବ ତୁମେ ଆଉ ଏମିତି ଗୋଟେ ତ୍ରିଭୁଜ ଅଙ୍କନ କରିବ। ଠିକ୍ ଅଛି, ଏମିତିକି ଅଙ୍କନ ଗୋଟେ ତ୍ରିଭୁଜ କରିବ। ଆଉ ତାପରେ ତାପରେ କ'ଣ କହିଲା ଦେଖ କ୍ୱେଶ୍ଚନ୍ ନା ସେଇଭଳି ନିମ୍ନରେ ଦିଆଯାଇଥିବା ଆକୃତି ଗୁଡ଼ିକ ପ୍ରସ୍ତୁତ କର। ଏ ଗୋଟେ ଏଇ ଚତୁର୍ଭୁଜ ଦେଇଦେଲା, କେତୋଟି କାଠିକୁ ନେଇ ଆକୃତି ହୋଇଛି? ଚତୁର୍ଭୁଜ କେତେଟା ହେଇଛି? 1 2 3 4, 4ଟା ହେଇଛି, ହଁ କି ନାହିଁ? 4ଟା। ତାପରେ କୋଣ ସଂଖ୍ୟା, କୋଣ ସଂଖ୍ୟା କେତେ? 1 2 3 4, 4ଟା ହେଇଛି। ତ ସେମିତି ଯଦି ଦେଖିବା ପଞ୍ଚଭୁଜରେ, ପଞ୍ଚଭୁଜ କେତୋଟି କାଠିକୁ ନେଇ ଆକୃତି ହେଇଛି? କେତେଟା ହେଇଛି? 1 2 3 4 5, 5ଟା ହେଇଛି। କୋଣ ସଂଖ୍ୟା କେତେ? 1 2 3 4 5, 5ଟା ଏଠି। ତାପରେ ଦେଖିବା ତାପରେ ଷଡ଼ଭୁଜରେ, ଷଡ଼ଭୁଜରେ ସେମିତି କେତେଟା କାଠିକୁ ନେଇଛି? 1 2 3 4 5 6, ଷଡ଼ଭୁଜ ମାନେ 6ଟା, 6ଟା କାଠିକୁ ନେଇ ଆକୃତି ହେଇଛି। କୋଣ ସଂଖ୍ୟା ବି ସେଇ 6 ହେଇଥିବ, 1 2 3 4 5 6, 6ଟା ହେଇଛି, ହଁ କି ନାହିଁ? ତାପରେ ଦେଖିବା ଆମର ସପ୍ତଭୁଜ, ସପ୍ତଭୁଜ, ସପ୍ତଭୁଜର କାଠି ସଂଖ୍ୟା କେତେ? 1 2 3 4 5 6 7, ସପ୍ତ ମାନେ 7। ଠିକ୍ ଅଛି, ତାପରେ କୋଣ ସଂଖ୍ୟା ଦେଖିବା କୋଣ କେତେ? 1 2 3 4 5 6 7, 7ଟା। ଠିକ୍ ଅଛି, ହେଇଗଲା ଆମର 3 ନମ୍ବର କମ୍ପ୍ଲିଟ୍। ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ ଚିତ୍ର, ସ୍ଥୂଳ କୋଣ ଚାରିପଟେ ଗୋଲ ଆଉ ସମକୋଣ ଚାରିପଟେ ବକ୍ସ ଚିହ୍ନ ଦିଅ କହିଛି। ତ ଦେଖିବା 22 ଡିଗ୍ରୀଟା ଆମର କେଉଁ କୋଣ ହେବ? ଆମେ ପଢ଼ିଥିନୁ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ ସୂକ୍ଷ୍ମ କୋଣ କୁହାଯାଏ, ଆଉ ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ସମକୋଣ କୁହାଯାଏ, ଆଉ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ କିନ୍ତୁ 180 ଡିଗ୍ରୀରୁ କମ୍ ତାକୁ କେଉଁ କେଉଁ କୋଣ କୁହାଯାଏ ନା ସ୍ଥୂଳ କୋଣ ବୋଲି କୁହାଯାଏ। ତ ଇଏ 90 ଡିଗ୍ରୀରୁ କମ୍ ମାନେ କେଉଁ କୋଣ ହେବ? ସୂକ୍ଷ୍ମ କୋଣ ହେବ, ହଁ କି ନାହିଁ? ତ ଏଠି କିଏ ଦେଇଛି ନା ସୂକ୍ଷ୍ମ କୋଣ ଚାରିପଟେ ଗୋଲ ବୁଲା, ତ ଏହାକୁ କରିଦେବା ଗୋଲ। ଠିକ୍ ଅଛି, ଏମିତି 30 ଡିଗ୍ରୀ, 90 ଡିଗ୍ରୀରୁ କମ୍ ମାନେ ଇଏ ବି ସେଇ ସୂକ୍ଷ୍ମ କୋଣ। ତାପରେ 94 ଡିଗ୍ରୀ, ଇଏ କେଉଁ କୋଣ ହେଇଯାଉଛି? 90 ଡିଗ୍ରୀରୁ ବେଶୀ ହେଇଯାଉଛି ମାନେ କେଉଁ କୋଣ ଇଏ ଦେବା? ସ୍ଥୂଳ କୋଣ ହେଇଯିବ, ମାନେ ଆମେ ତ୍ରିଭୁଜ ଚିହ୍ନ ଦେବା। ଇଏ କେଉଁ କୋଣ ହେବ ନା ସମକୋଣ, 90 ଡିଗ୍ରୀ ମାନେ ସମକୋଣ। ତାପରେ 89 ଡିଗ୍ରୀ, 89 ଡିଗ୍ରୀ କେଉଁ କୋଣ ନା 90 ଡିଗ୍ରୀରୁ ଇଏ ବି କମ୍ ମାନେ ଇଏ ହେଇଗଲା ଆମର ସୂକ୍ଷ୍ମ କୋଣ। ଇଏ ଗଲା 124 ଡିଗ୍ରୀ, ଇଏ ବି ସେଇ 90 ଡିଗ୍ରୀରୁ ଅଧିକ ମାନେ କେଉଁ କୋଣ? ସ୍ଥୂଳ କୋଣ, ମାନେ ୟାକୁ ତ୍ରିଭୁଜ କୋଣ, ତ୍ରିଭୁଜ ଚିହ୍ନ ଦେବା। ତାପରେ 15 ଡିଗ୍ରୀ, ଇଏ ବି 90 ଡିଗ୍ରୀରୁ କମ୍ ମାନେ ଗୋଲ ବୁଲେଇବା। ଇଏ ବି 43 ଡିଗ୍ରୀ ମାନେ 90ରୁ କମ୍ ସୂକ୍ଷ୍ମ କୋଣ। ଇଏ 90ରୁ ବେଶୀ ମାନେ କେଉଁ କୋଣ ହେବ? ସ୍ଥୂଳ କୋଣ, ହଁ କି ନାହିଁ? ତ 90 ଡିଗ୍ରୀରୁ ବେଶୀ ମାନେ ସ୍ଥୂଳ କୋଣ। ସ୍ଥୂଳ କୋଣକୁ ଆମେ କି କୋଣ ଦେବା? ତ୍ରିଭୁଜ। ତାପରେ ଇଏ 35 ଡିଗ୍ରୀ, ଇଏ ହେଇଗଲା ଆମର ସୂକ୍ଷ୍ମ କୋଣ। ଇଏ ବି 45 ଡିଗ୍ରୀ ସୂକ୍ଷ୍ମ କୋଣ। ଏଇ ଯାଉଛି ଆମର ସ୍ଥୂଳ କୋଣ, ମାନେ ତ୍ରିଭୁଜ ଚିହ୍ନ ଦେବା, ହଁ କି ନାହିଁ? ତାପରେ ଦେଖିବା 5 ନମ୍ବର। 5 ନମ୍ବର କହିଛି ନା, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖ ଓ ପ୍ରତ୍ୟେକର ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖ। ଆଚ୍ଛା, ଦେଖିବା କେଉଁ କେଉଁ କୋଣ ହେଇଛି ନା। ଫାଷ୍ଟ ପ୍ରଥମ ଚିତ୍ରକୁ ଦେଖିବା। ପ୍ରଥମ ଚିତ୍ରରେ କେଉଁ କେଉଁ କୋଣ ଅଛି ନା, ଏମିତି ଚିତ୍ରଟା ଅଛି ଆମର, ହଁ କି ନାହିଁ? ତ ଇଏ ଦେଇଛି କ, ଇଏ ଖ, ଇଏ ଗ, ଆଉ ଇଏ ଉଁ, ଇଏ ହେଲା ଘ। ଠିକ୍ ଅଛି। କେଉଁ କେଉଁ କୋଣ ଅଛି ଦେଖିବା ନା। ଏଠି ଆମର କ'ଣ ଅଛି? କ ଖ ଗ କୋଣ। ଗ କୋଣ, କୋଣକୁ ଏମିତିକିରି ଆମେ ଚିହ୍ନ ଦେଉ, ହେଲା? ଠିକ୍ ଅଛି। କ ଖ ଗ କୋଣ। ତାପରେ କିଏ ଆଇଲା ନା, ଗ ଖ ଉଁ କୋଣ ଏଇଟା। ତାପରେ କିଏ ଆଇଲା? ଗ ଖ ଘ କୋଣ। ଗ ଖ ଗ କୋଣ ଇଏ ଆଇଲା। ତାପରେ ଆଉ କ'ଣ କ'ଣ ଆଇଲା ନା, ଆଉ ଆଇଲା ଆମର କ ଖ ଉଁ କୋଣ ଏଇଟା, ହଁ କି ନାହିଁ? ତାପରେ ଘ ଖ ଉଁ କୋଣ ଏଇଟା, ହଁ କି ନାହିଁ? ତାପରେ ଦେଖିବା ଆଉ କେଉଁ କ'ଣ। ଏତିକି ଆମର କ'ଣ ହେବ। ଠିକ୍ ଅଛି। ତାପରେ ନେକ୍ସଟ ଚିତ୍ର ଦେଖିବା, ଦ୍ୱିତୀୟ ଚିତ୍ରକୁ। ଚିତ୍ରଟା ଆମର କେମିତି ଅଛି? ଏମିତି ଅଛି, ହଁ କି ନାହିଁ? ଦେଇଛି କେଉଁ କୋଣ? କ ଖ ଗ ଘ। ଇଏ କେଉଁ କୋଣ ଆମର? 90 ଡିଗ୍ରୀ ସମକୋଣ, ହଁ କି ନାହିଁ? ମାନେ ଗ ଖ ଘ କୋଣ। ଡାହାଣ ପାଖ କହିଛି, ମାନେ ଏଇପଟ ଆଉ। ତାପରେ ଦେଖିବା ତୃତୀୟ ଚିତ୍ରକୁ ଦେଖିବା। ତୃତୀୟ ଚିତ୍ର କେଉଁ କୋଣ ହେବ ଏଠି ନା, ଡାହାଣ ପାଖ କହିଛି। ଡାହାଣ ପାଖରେ ତାହା କି ପ୍ରକାର କୋଣ ଅଛି? ମାନେ ଇଏ ହେଇଗଲା ସମକୋଣ, ହଁ କି ନାହିଁ? ଇଏ ସମକୋଣ। ତ ଠ ଥ ଗୋଟେ କୋଣ, ଡ ଠ ଥ ଗୋଟେ କୋଣ। ତ ଇଏ ହେଇଗଲା ସମକୋଣ। ଏଇ କୋଣଟା ହେଉଛି ଆମର ସୂକ୍ଷ୍ମ କୋଣ, ହେଲା? ଏଠାରେ ସମକୋଣ, ଇଏ ଆମର ସମକୋଣ। ଇଏ ହେଇଯାଉଛି କି କୋଣ? ସୂକ୍ଷ୍ମ କୋଣ। ଇଏ ବି ସୂକ୍ଷ୍ମ କୋଣ, ଇଏ ବି ସୂକ୍ଷ୍ମ କୋଣ। ଠିକ୍ ଅଛି, ସରିଲା। ତାପରେ 6 ନମ୍ବରକୁ ଯିବା। 6 ନମ୍ବର କ'ଣ କହିଛି ନା, ସ୍କେଲ୍ ଓ ପ୍ରଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ, 45 ଡିଗ୍ରୀ ଆଉ 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କର ଏହା ଏବଂ ସେହି କୋଣ ଗୁଡ଼ିକର ନାମକରଣ କର। ଆଚ୍ଛା, କରିବା, ଦେଖିବା କ'ଣ କହୁଛି ନା। ଫାର୍ଷ୍ଟ କେତେ? 30 ଡିଗ୍ରୀ କରିବା। 30 ଡିଗ୍ରୀ ନା କେତେ ଦେଇଥିଲା? ହଁ, 30 ଡିଗ୍ରୀ। ଆଉ ଗୋଟେ 45 ଡିଗ୍ରୀ। କେତେ ନମ୍ବର ଇଏ ନା, 6 ନମ୍ବର। 6 ନମ୍ବର, 45 ଡିଗ୍ରୀ ଆଉ 90 ଡିଗ୍ରୀ। ଦେଖିବା, ସ୍କେଲ୍ ୟୁଜ୍ କରି କରିବା ନା। ଫାର୍ଷ୍ଟ ଆଗେ କ'ଣ କରିବା ନା, ଗୋଟେ ଆମେ ରେଖାଖଣ୍ଡ ନେଇଯିବା। ଠିକ୍ ଅଛି। ମନେକର ନେଇଯିବା ଏକୁ କ ଖ ରେଖାଖଣ୍ଡ। ଆଉ 30 ଡିଗ୍ରୀ ଫାଷ୍ଟ କରିବା। ଏଇଠି ବିନ୍ଦୁରେ ରଖିବା। 30 ଡିଗ୍ରୀ କ'ଣଟା ଆମର? 0, 10, 20, 30, ଏଇଟା ଦେଇଦେବା। ସ୍କେଲ୍ରେ ସିଧା ଟାଣିଦେବା। ସ୍କେଲ୍ ବ୍ୟବହାର କରି ତୁମେ କ'ଣ ଅଙ୍କନ କରିବ। ଠିକ୍ ଅଛି। ଏମିତିକି ସିଧା ଟାଣିଦେବ ନାହିଁ। ଏଇଟା ମନେକର ୟାକୁ ନେଇଯିବା ଗ। ମାନେ କେଉଁ କୋଣ ହେଇଗଲା ନା, ଖ କ ଗ କୋଣ। ଯେଉଁ କୋଣ ଆମେ ସୃଷ୍ଟି ହେଉଥିବ, ତାକୁ ସବୁବେଳେ ମଝିରେ ରଖିବ। ଠିକ୍ ଅଛି। କ କୋଣରେ ଆମର କୋଣ ସୃଷ୍ଟି, କ ବିନ୍ଦୁରେ ଆମର କୋଣ ସୃଷ୍ଟି ହେଇଛି, ତ ଆମେ କଟାକୁ ମଝିରେ ନେଇଥିଲୁ। ଠିକ୍ ଅଛି। ଇଏ ହେଇଗଲା ଆମର କେତେ? 30 ଡିଗ୍ରୀ କୋଣ। ଠିକ୍ ଅଛି। ତାପରେ ଦେଖିବା 45 ଡିଗ୍ରୀ। 45 ଡିଗ୍ରୀ ସେମିତି ଆମେ ଗୋଟେ ନେଇଯିବା, ରେଖାଖଣ୍ଡ ନେଇଯିବା। ୟାକୁ ନେଇଯିବା ମନେକର ଚ ଛଅ ରେଖାଖଣ୍ଡ। ଚ ଛଅ ରେଖାଖଣ୍ଡ। ଆମେ ଚ କୋଣରେ ମନେକର ଆମେ ଛଅ କୋଣରେ ଧର, ଛଅ କୋଣରେ ଆମେ 45 ଡିଗ୍ରୀ ଅଙ୍କନ କରିବା। 45 କେଉଁଟା? 40, 41, 42, 43, 44, 45, ଏଇ ମଝିଟା ଏଇଟା। ଠିକ୍ ଅଛି। ତ ଆମେ ଏଇଠି ଅଙ୍କନ କରିଦେବା। ସିଧା ଗାର ଗୋଟେ ଟାଣିଦେବା। ମନେକର ୟାକୁ ନେଇଯିବା ଜ ବିନ୍ଦୁ। ଇଏ କେତେ ହେଇଗଲା ଆମର? 45 ଡିଗ୍ରୀ। ଠିକ୍ ଅଛି। ତ କେଉଁ କୋଣ ହେଲା ନା, ଚ ଛଅ ଜ କୋଣ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା 90 ଡିଗ୍ରୀ। ଗୋଟେ ସେଇଭଳିଆ ରେଖାଖଣ୍ଡ ନେଇଯିବା। ମନେକର ୟାକୁ ନେଇଯିବା ଟ ଠ ରେଖାଖଣ୍ଡ, ଠିକ୍ ଅଛି। ତ ମନେକର ଆମେ ନେଇଯିବା ଠ ବିନ୍ଦୁରେ 90 ଡିଗ୍ରୀ। ତ ଏଇ ବିନ୍ଦୁ ରଖିବା 90 ଡିଗ୍ରୀ। କେଉଁଟା? ଏଇଟା, ଏଇଟା ଦେଖ, ଏଇଟା, ହଁ କି ନାହିଁ? ଏଇଟା। ତ ସିଧା ଆମେ ଟାଣିଦେବା ଗୋଟେ ଗାର। ଏଇନା ହେଇଗଲା ଟ ଠ ଢ ଧର, ହେଇଗଲା କେତେ ନା 90 ଡିଗ୍ରୀ, ଠିକ୍ ଅଛି। ମାନେ ଟ ଠ ଢ କୋଣ, ଠିକ୍ ଅଛି। ଟ୍ରାଫିକ୍ ପୋଲିସର ଛବି ଦେଖି କୁହ, ଟ୍ରାଫିକ୍ ପୋଲିସର ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଥିବାର ଦେଖିଛ? ବାମ ହାତ ମାନେ କେଉଁଟା? ଏଇଟା, ହଁ କି ନାହିଁ? ତମେ ଦେଖିବ, ଯେତେବେଳେ ତୁମେ ଆଇନା ସାମ୍ନାରେ ଠିଆ ହେଇଯିବ, ଦେଖିବ ତୁମ ଡାହାଣ ହାତଟା ବାମ ହାତ ଭଳି ଦେଖାଯିବ ଆଉ ବାମ ହାତଟା ଡାହାଣ ହାତ ବୋଲି। ହେଲା, ଠିକ୍ ଅଛି। ତ ଏଇଠି ଦେଖିବ ଯେ ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଛି। ତାର ବାମ ହାତ କେଉଁଟା? ଏଇଟା। ଆଉ ଡାହାଣ ହାତ କ'ଣଟା? ଏଇଟା। ତ ବାମ ହାତ ଏଇଟା କେଉଁ କୋଣ ନା 90 ଡିଗ୍ରୀ, ହଁ କି ନା? ତାପରେ ଡାହାଣ ହାତଟି ତାର ଦେହ ସହ କେତେ ଡିଗ୍ରୀ ମାପର କୋଣ ଅଙ୍କନ କରୁଛି? ଦେହ କ'ଣଟା? ଦେହ ସହ ଏଇଟା। ତ ଡାହାଣ ହାତଟା ଦେହ ସହିତ 90 ଡିଗ୍ରୀ କୋଣ ଅଙ୍କନ କରୁଛି, ଠିକ୍ ଅଛି। ଇଏ ଆମର 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ। ତ ସରିଲା, ଅଭ୍ୟାସ କାର୍ଯ୍ୟ ସରିଲା। କ୍ଲାସ୍ରେ ଆମେ ପଢ଼ିବା କେତେକ ଆବଦ୍ଧ ଚିତ୍ର। ତ ଆମେ ପୂର୍ବ କ୍ଲାସ୍ର ଭିଡ଼ିଓ ଯଦି ଦେଖିନ, ତାହେଲେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ଦେଖିଦେବ। ଅଭ୍ୟାସ କାର୍ଯ୍ୟ ବି ଆମେ ସରିଲା, ଠିକ୍ ଅଛି।